ନମସ୍କାର ଓଡ଼ିଶାବାସୀ। ଆଜିର ଏହି କ୍ୱିଜ୍ରେ ଆମେ ନେଇ ଆସିଛୁ ଓଡ଼ିଶାର 15ଟି ସବୁଠାରୁ ରୋଚକ ଓ ଗୁରୁତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର କେଉଁ ଗାଁକୁ ରଙ୍ଗର ଗାଁ କୁହାଯାଏ? ଅପସନ୍ ଏ ରଘୁରାଜପୁର, option B Pipili, option C Konark, option D Puri. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରଘୁରାଜପୁର। ରଘୁରାଜପୁର ଗାଁକୁ ଓଡ଼ିଶାର ରଙ୍ଗର ଗାଁ କୁହାଯାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ହୃଦୟ ତାହାର ମୁଣ୍ଡରେ ଥାଏ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ଚିଙ୍ଗୁଡ଼ି, ଅପସନ୍ ସି ଘୋଡ଼ା, ଅପସନ୍ ଡି କଙ୍କଡ଼ା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିର ହୃଦୟ ତାହାର ମୁଣ୍ଡରେ ଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ଯେତେ ଶୁଖେ ସେତେ ଭିଜେ? ଅପସନ୍ ଏ କପଡ଼ା, ଅପସନ୍ ବି ତୁଆଲି, ଅପସନ୍ ସି ପାଣି, ଅପସନ୍ ଡି ବାଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତୁଆଲି। ତୁଆଲି ଯେତେ ଶୁଖେ ସେତେ ଭିଜେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ ଫୁଲ ନୁହେଁ ବରଂ ବୀଜ ଉପରେ ଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ଜାମୁ, ଅପସନ୍ ସି କାଜୁ, ଅପସନ୍ ଡି ନଡ଼ିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାଜୁ। କାଜୁ ଗଛରେ ଫୁଲ ନୁହେଁ ବରଂ ବୀଜ ଉପରେ ଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ନଦୀକୁ ଦୁଃଖର ନଦୀ କୁହାଯାଏ? Option A Mahanadi, option B Brahmani, option C Baitarani, option D ଦୟା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବୈତରଣୀ। ଓଡ଼ିଶାର ବୈତରଣୀ ନଦୀକୁ ଦୁଃଖର ନଦୀ କୁହାଯାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରା କେଉଁ ଦେବତାଙ୍କ ସହ ଜଡ଼ିତ? Option A Shiva, option B Ganesh, option C Jagannath, option D ସୂର୍ଯ୍ୟ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜଗନ୍ନାଥ। ରଥଯାତ୍ରା ଜଗନ୍ନାଥ ଦେବତାଙ୍କ ସହ ଜଡ଼ିତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କ'ଣ? ଅପସନ୍ ଏ ମାୟା ମିରିଗ, ଅପସନ୍ ବି ସୀତା ବିବାହ, ଅପସନ୍ ସି ଶେଷ ଶ୍ରାବଣ, ଅପସନ୍ ଡି ମୁକ୍ତି। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୀତା ବିବାହ। ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ହେଲା ସୀତା ବିବାହ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚିଲିକା ହ୍ରଦ କେଉଁ ପ୍ରକାରର ହ୍ରଦ? ଅପସନ୍ ଏ ମିଠା ପାଣି ହ୍ରଦ, ଅପସନ୍ ବି ଲୁଣିଆ ଜଳ ହ୍ରଦ, ଅପସନ୍ ସି କୃତ୍ରିମ ହ୍ରଦ, ଅପସନ୍ ଡି ପାହାଡ଼ିଆ ହ୍ରଦ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲୁଣିଆ ଜଳ ହ୍ରଦ। ଚିଲିକା ହ୍ରଦ ଲୁଣିଆ ଜଳ ପ୍ରକାରର ହ୍ରଦ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାକୁ ସିଲଭର ସିଟି କୁହାଯାଏ? Option A Bhubaneswar, option B Cuttack, option C Puri, option D Rourkela. ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଟକ। ଓଡ଼ିଶାର କଟକ ଜିଲ୍ଲାକୁ ସିଲଭର ସିଟି କୁହାଯାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ଉଚ୍ଚ ପର୍ବତ ଶିଖର କ'ଣ? Option A Meghasini, option B Deomali, option C Mahendragiri, option D Nilgiri. ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦେଓମାଲି। ଦେଓମାଲି ପର୍ବତ ହେଉଛି ଓଡ଼ିଶାର ସବୁଠାରୁ ଉଚ୍ଚ ପର୍ବତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଲୁଣ ଉତ୍ପାଦନ ହୁଏ? Option A Puri, option B Ganjam, option C Kendrapara, option D Balasore. ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗଞ୍ଜାମ। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଅଧିକ ଲୁଣ ଉତ୍ପାଦନ ହୁଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ପଶୁ କେଉଁଟି? ଅପସନ୍ ଏ ବାଘ, ଅପସନ୍ ଅପସନ୍ ବି ହାତୀ, ଅପସନ୍ ସି ସାମ୍ବର, ଅପସନ୍ ଡି ଚିତା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହାତୀ। ହାତୀ ହେଉଛି ଓଡ଼ିଶାର ରାଜ୍ୟ ପଶୁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର କେଉଁ ଜିଲ୍ଲାରେ ହୀରାକୁଦ ଡ୍ୟାମ୍ ଅବସ୍ଥିତ? Option A Sambalpur, option B Cuttack, option C Balangir, option D Bargarh. ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସମ୍ବଲପୁର। ସମ୍ବଲପୁର ଜିଲ୍ଲାରେ ଓଡ଼ିଶାର ହୀରାକୁଦ ଡ୍ୟାମ୍ ଅବସ୍ଥିତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର କେଉଁ ଜିଲ୍ଲାକୁ ଧାନର ଭଣ୍ଡାର କୁହାଯାଏ? Option A Cuttack, option B Bargarh, option C Khordha, option D Ganjam. ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବରଗଡ଼। ଓଡ଼ିଶାର ବରଗଡ଼ ଜିଲ୍ଲାକୁ ଧାନର ଭଣ୍ଡାର କୁହାଯାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଅପସନ୍ ଏ ଅଂଶୁପା, ଅପସନ୍ ବି ଚିଲିକା, ଅପସନ୍ ସି ସରସ, ଅପସନ୍ ଡି କାଞ୍ଜିଆ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚିଲିକା। ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ ହେଲା ଚିଲିକା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର କେଉଁ ମନ୍ଦିରକୁ କଳାର ଅମୂଲ୍ୟ ରତ୍ନ ବୋଲି କୁହାଯାଏ? ଅପସନ୍ ଏ ଜଗନ୍ନାଥ ମନ୍ଦିର, ଅପସନ୍ ବି ଲିଙ୍ଗରାଜ ମନ୍ଦିର, ଅପସନ୍ ସି କୋଣାର୍କ ସୂର୍ଯ୍ୟ ମନ୍ଦିର, ଅପସନ୍ ଡି ମୁକ୍ତେଶ୍ୱର ମନ୍ଦିର। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଣାର୍କ ସୂର୍ଯ୍ୟ ମନ୍ଦିର। ଓଡ଼ିଶାର କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କଳାର ଅମୂଲ୍ୟ ରତ୍ନ ବୋଲି କୁହାଯାଏ। ତ ଦେଖିବା ଶେଷ ପ୍ରଶ୍ନ। 1 କିଲୋଗ୍ରାମ is equal to କେତେ ଗ୍ରାମ? ଅପସନ୍ ଏ 100 ଗ୍ରାମ, ଅପସନ୍ ବି 500 ଗ୍ରାମ, ଅପସନ୍ ସି 1000 ଗ୍ରାମ, ଅପସନ୍ ଡି 2000 ଗ୍ରାମ। ଏହି ପ୍ରଶ୍ନର ଉତ୍ତରଟି ଭିଡ଼ିଓର କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିଲେ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।